ଆଜି ଥିଲା ନାଗପଞ୍ଚମୀ ଓଷା। ଚାଲନ୍ତୁ, ଆପଣମାନଙ୍କ ସହିତ ଆଜିର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ମୁଁ ଖରାବେଳ ଠାରୁ ଷ୍ଟାର୍ଟ କରୁଛି। ଆମେ ଦୁଇ ଭାଇ ଭଉଣୀ ପଳେଇ ଯାଇଥିଲୁ, ବୋଉ ଯେହେତୁ ଓଷା କରିଥିଲା ସେଥିପାଇଁ ବାଲୁଙ୍ଗା ଆଉ ସୁଆଁ ଫୁଲ ଆଣିବା ପାଇଁ। ଏ ହେଉଛନ୍ତି ଆମର ବଟ ଗୋସେଇଁ, ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ଆମେ ଦୁଇ ଜଣ ମିଶିକି ବାଳୁଙ୍ଗାକୁ ନେଇ ବାଳୁଙ୍ଗା ଆଉ ସୁଆଁ ଫୁଲ ତୋଳିକି ନେଇ ଆସିଥିଲୁ। ଆମେ ଏଠି ବାଳୁଙ୍ଗା ତୋଳୁ ତୋଳୁ ପହଞ୍ଚି ଯାଇଥିଲେ ଆମ ବଡ଼ବାପା। ସିଏ ମଧ୍ୟ କିଛି ବାଳୁଙ୍ଗା ତୋଳି ଦେଲେ। ବାଳୁଙ୍ଗା ତୋଳି ଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ହେଇଯାଇଥିଲା ଲଞ୍ଚ ଟାଇମ୍। ଆଜି ହେଇଥିଲା ଭାତ, ସୋୟାବିନ୍ ତରକାରୀ, ଶାଗ ଭଜା ଆଉ ଝୁଡ଼ଙ୍ଗ ଆଳୁ ଭଜା। ଖାଇ ଦେଇକି ବୋଉ ଏଠି ଅଳତା ଲଗେଇବାକୁ ବସି ଯାଇଥିଲା। ଏଇ ଯେଉଁ ଠାକୁରଙ୍କ ମୂର୍ତ୍ତିଟା ଦେଖୁଛନ୍ତି, ଏଇଟା ମୋ ଶ୍ୱଶୁର ନେଇକି ଆସିଥିଲେ। ଗାଧେଇଲା ବେଳେ ନାଳରୁ ପାଇଥିଲେ, ସେଇଟାକୁ ନେଇକି ଆସିଥିଲେ। ସେଇଟା ମଧ୍ୟ ପୂଜା ହେଉଛି। ଆମର କିଛି ଏତେ ସାରା ଅଛି ଠାକୁରଙ୍କ ମୂର୍ତ୍ତି, କାହିଁକିନା ଯିଏ ଓଷା କରେ ସିଏ ଦୁଇ ଯୋଡ଼ି ନାଗନାଗୁଣୀଙ୍କର ମୂର୍ତ୍ତି ଦିଏ। କି ଶାଶୁ ସବୁତକ ହଳଦୀ ଥୋଇକି ସିନ୍ଦୁର ଲଗେଇ ଦେଇଥିଲେ ଠାକୁରଙ୍କ ଉପରେ। ଏ ଓଷାର ନୀତି ନିୟମ ତ ଜାଣିନି, ଖାଲି ଶୁଣିଛି ଯେ ଯାହାର ଆଖି ଖରାପ ଥାଏ ଇଏ ସେଇ ଓଷା ପ୍ରାୟ ସେଇଥିପାଇଁ ହୁଏ। ତାପରେ ଫୁଲ ସଜା ହେଇଯାଇଥିଲା। ତାପରେ ବୋଉ ଆସିକି ଦେଖିଲା ବେଳକୁ ବୋଉ ଦୀପ ସଜାଡ଼ି ଦେଇଥିଲା। ଏ ଯାହା ବି ପୂଜାରେ ଲାଗେ ସେ ସବୁ ସଜାଡ଼ିକି ରଖିଦେଇଥିଲା। ତାପରେ ମୁଁ ତାକୁ କହିଲି, ଭୋଗ ଟିକେ ଦେଖା। ଏଠି ଭୋଗ ଦେଖାଉଛି, ଯାହା ବି ସେ ତାଙ୍କର ପୂଜା ହୁଏ। ତାପରେ ପଳେଇ ଆସିଥିଲେ ନନା। ନନା ଏଠି ପୂଜା ଷ୍ଟାର୍ଟ କରିଦେଇଥିଲେ। ଉଇ ହୁଙ୍କା ଉପରେ ହଳଦୀ ଥୋଇକି ସେଥିରେ ଠାକୁରଙ୍କୁ ସ୍ଥାପନ କରିଥିଲେ। ସ୍ଥାପନ କରିସାରିଲା ପରେ ସେଥିରେ କ୍ଷୀର ଢାଳିଥିଲେ। କ୍ଷୀର ଠାକୁରଙ୍କ ଉପରେ ଢାଳିକି ଆଉ ଅବଶିଷ୍ଟ ଯାହା ବି କିଛି ବଳିଥିଲା ସେଟାକୁ ନେଇକି ଚଉରା ଉପରେ ଢାଳି ଦେଇଥିଲେ। ତାପରେ ଆମ ଗାଁରେ ଯେତିକ ସବୁ ସ୍ତ୍ରୀ ଲୋକ ଅଧା ଏଠି ପୂଜା କରନ୍ତି, ସମସ୍ତେ ପହଞ୍ଚି ଯାଇଥିଲେ ଠାକୁରଙ୍କ ପାଖରେ। ସମସ୍ତେ ଦୀପ ଧୂପ ଯାହା ବି କିଛି ଆଣିଥିଲେ ଠାକୁରଙ୍କ ପାଇଁ ଭୋଗ, ସବୁ ଯାକ ନନାଙ୍କୁ ଦେଇ ଦେଇଥିଲେ। ମିଷ୍ଟନର ଦୁଷ୍ଟାମିକୁ ଇଗ୍ନୋର କରିକି ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ନନା ଯାହା ବି ଧୂପ, ଦୀପ, ବରକୋଳି ପତ୍ର ଏଗୁଡ଼ା ସବୁ ଆଣିଥିଲେ, ସବୁ ଯାକ ଠାକୁରଙ୍କ ଦେହରେ ଦେଇଦେଲେ। ତାପରେ ଭୋଗ ଠାକୁରଙ୍କ ପାଖରେ ଲଗେଇକି ତାପରେ ଷ୍ଟାର୍ଟ ହେଇଯାଇଥିଲା ଆଳତି କରିବା। ଠାକୁରଙ୍କର ଏଠି ଆଳତି ହେଇଯାଇଥିଲା। ଆଳତି ସରିଲା ପରେ ସମସ୍ତେ ଜଣେ ଜଣେ କରିକି ଏଠି ଆଳତି କରିଦେଇଥିଲେ। ତାପରେ ମେନ୍ ବାରି ଆସିଥିଲା ଭୋଗର। ଏଠି ଦେଖନ୍ତୁ, ଆମେ ସମସ୍ତେ ତାଟିଆ ଧରି ଭୋଗ ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ଏଠି ଭୋଗ ଆସିଲା ଯେମିତି ସବୁ ଯାକ ଭୋଗ ଉପରେ ଲୋଟି ପଡ଼ିଲୁ। ମୋ ଭାଗଟା ଟିକେ ଲାଷ୍ଟରେ ଆସିଲା। ତାପରେ ମୁଁ ଭୋଗ ନେଇ ପଳେଇ ଯାଇଥିଲି ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।